जीशु प्रभु जीशु कृष्ण कटार मोर अति प्रिय भाई और भौणी माने समस्त केमती अच्छा भल्ले रहंतु शुणिबा जोहन सुसमाचार अध्याय छ पद संज्ञा एकावन मुगी स्वर्गर अवतीर्ण से जीवंत रोटी जो मैंने रोटी भोजन करती से मैंने चिरकाल जीवित रहीबे जगतर जीवन धारण लगे मुझे रोटी प्रदान करे ताहा मोर मांस जीशु जहन सुसमाचार अध्याय छे दिव्य प्रसाद विषय जमती तांगर आगमन उद्देश्य निजर जीवन अन्न बोलीदेपाई जमती आम मनुष्य मैंने सब दिन पाई बचबू तापाई पवित्र शरीर ग्रहण करने से आंभ मान आह्वान करती जीशं शिक्षा बहुत स्पष्ट प्रभु कहती बचवाकूल मनुष्य पुत्र शरीर ग्रहण करवा दरकार यस किंतु कतक लोक मैंने कौन कौच आम कि बुझीन एथेर जिहुदी मैंने परस्पर मध्य तर्क वितर्क कले ए लोक किपर निजर मांस आंभ मान भोजन निम्दे देव कौन कौच ए तो नजर दिए जीशु से केमती मांस आंभ मान खाइबा को देबे माने से माने रहुतले सही डाउन स्टेप रे तल सोपान रे ऊपर काउ देखि पारला यस ले जीसस स्पष्ट भाव रे कहिला बेले लोक माने ता विरुद्ध रे समालोचना करिछ हेले जीसु कोन कोले आमे टिके एडजस्ट करिबा एगा सत कि न बुझले भी चलिबो सेमती कहले कि नाही वाक्य 53 जीशु से मानक कहले सत्य सत्य मुतंभ मानक कहे बाइबल रे विशेष के नूतन नियम रे सत्य सत्य मुतंभ मानक सत्य सत्य एमती यूज कला बेला जानी रखंदु से शिक्षा बहुत गुरुत्वपूर्ण शिक्षा तार एपटे नहीं सेपटे नहीं ठीक सेमती एक दरकार तेणु करिया का जीशु ईश्वर निजे कहुची सत्य सत्य मु तुम्भ मान को कहे तुम्भे माने जदि मनुष्य पुत्र मांस भोजन ताहंग रक्तपान न कर तुम तारे जीवन रहिबो नाही जीवन रहिबाकु हेले बंचिबाकु हेले मनुष्य पुत्र जीशंगर मांस भोजन आ रक्तपान आंभ मान मनुष्य मान निहाती निहाती दरकार यहाँ स्पष्ट भाव में सदा प्रभु कहते प्रेज द लॉर्ड परवर्त वाक्य 54 जो मैंने मोर मांस भोजन और रक्तपान करती से माने अनंत जीवन लाभ करती एवं शेष दिवस से मानक उत्थित सबुदिन बचापी मोर भाई और भौणी माने केवल गोटे विषय ही दरकार जीशंकर पवित्र शरीर और पवित्र रक्त यस आम प्राय समस्त मृत्यु शुणा मात्र आमको भय लगे मोर केत सांग अच्छा केवल संस्कार जीवे ना भय लगुच आस्कार समय मृत विश्वासी मानी केत गीत गुड़िक शुणा मात्र से रागे छाड़े से गीत गाँव ना हेले सबुदिन बचापी सदा प्रभु कहती जो मैंने मोर मांस भोजन रक्तपान करती से आनंद जीवन लाभ करती शेष दिवस मुझे उत्थित करी क्या
ହେଲେ ଯୀଶୁ ସ୍ପଷ୍ଟ ଭାବରେ କହୁଛନ୍ତି ୟେସ୍ କାରଣ ମୋର ମାଂସ ପ୍ରକୃତ ଭୋଜନ ଆଉ ମୋର ରକ୍ତ ପ୍ରକୃତ ପାନୀୟ ଯେ କେହି ମୋର ମାଂସ ଭୋଜନ କରେ ଏବଂ ରକ୍ତ ପାନ କରେ ସେ ମୋଟାରେ ଏବଂ ମୁଁ ତାଟାରେ ବାସ କରେ ବାକ୍ୟ ଛପନ ଜଗନ୍ନାଥ ସୁସମାଚାର ଅଧ୍ୟାୟ ଛ ବାକ୍ୟ ଛପନ ବାକ୍ୟ ଆମେ ଭଲରେ ଶୁଣିବା ଯେ କେହି ମୋର ମାଂସ ଭୋଜନ କରେ ଏବଂ ରକ୍ତପାନ କରେ ସେ ମୋଟାରେ ଏବଂ ମୁଁ ତାହାଟାରେ ବାସ କରେ ପ୍ରତ୍ୟେକ ଥର ଆମେ ଦିବ୍ୟ ପ୍ରସାଦ ଗ୍ରହଣ କଲାବେଳେ କ'ଣ ହେଉଛି ସେ ଆମେ ଜାଣୁଛୁ ପ୍ରାସାଦୀୟ ଯୀଶୁ ଆମ ନିକଟକୁ ଆମେ ମଜ୍ଜିକୁ ଆମେ ହୃଦୟ ଭିତରକୁ ଆସୁଛନ୍ତି ତାହା କେବଳ 50%। ବାକି ଆଉ ଥରେ ଶୁଣିବା ଯେ କେହି ମୋର ମାଂସ ଭୋଜନ କରେ ଏବଂ ରକ୍ତପାନ କରେ ସେ ମୋଟାରେ ମାନେ ଦିବ୍ୟ ପ୍ରସାଦ ଗ୍ରହଣ କରିବା ପାଇଁ ମୁଁ ଏକୁଟିଆ ଯିବି ଦିବ୍ୟ ପ୍ରସାଦ ଗ୍ରହଣ କଲା ପରେ ମୁଁ ଯୀଶୁଙ୍କଠାରେ ରହିବି କିଏ କହିଲେ ଯୀଶୁ ନିଜେ ଯେ କେହି ମୋର ମାଂସ ଭୋଜନ କରେ ଏବଂ ରକ୍ତପାନ କରେ ସେ ମୋଟାରେ ମାନେ ଯୀଶୁଙ୍କ ଦିବ୍ୟ ହୃଦୟ ଭିତରେ ଥିବା ଆମ ବିରୁଦ୍ଧରେ କୌଣସି ବ୍ୟକ୍ତି କିଛି କରିପାରିବ କି ଜମା ନାହିଁ ଏହାଠାରେ ଆମକୁ ଆଉ କ'ଣ ଦରକାର ମୋର ଭାଇ ଓ ଭଉଣୀମାନେ ହେଲେ ଏହି ପୃଥିବୀରେ ସୁଖରେ ଶାନ୍ତିରେ ରହିବା ପାଇଁ ସ୍ୱର୍ଗରେ ଗୋଟିଏ ଟିକେଟ୍ ବର୍ତ୍ତମାନ ବୁକିଂ କରିବା ପାଇଁ ଆମ୍ଭମାନଙ୍କୁ ଦରକାର ଯୀଶୁଙ୍କର ମାଂସ ଭୋଜନ ଓ ତାଙ୍କର ରକ୍ତପାନ ଏହା ପାଇଁ ହଜାର ହଜାର ଟଙ୍କା ଦରକାର ନାହିଁ କ୍ୟାଥଲିକ ମଣ୍ଡଳୀରେ ଜଣେ ସଭ୍ୟ ହେଇକି ଉତ୍ତମ ଭାବେ ପାପ ଶିକାର କରି ପବିତ୍ର ବଳିରେ ଯୋଗ ଦେଇକି ଯୀଶୁଙ୍କର ପବିତ୍ର ଶରୀର ଆଉ ରୁଧିର ଗ୍ରହଣ କରିବା ଆମକୁ ଆଉ କ'ଣ ଦରକାର ପ୍ରେଜ୍ ଦ ଲର୍ଡ଼ ପ୍ରେଜ୍ ଦ ଲର୍ଡ଼ ପ୍ରେଜ୍ ଦ ଲର୍ଡ଼ ଯୀଶୁଙ୍କ ସମୟରେ ଯୀଶୁ ଶିକ୍ଷା ଦେବା ସମୟରେ ସେମାନେ ବିଭିନ୍ନ ପ୍ରକାରର କମେଣ୍ଟ ଗୁଡ଼ିକ ସବୁ ପାସ୍ କରୁଥିଲେ ଏ ତ ଜୋସଫ ସେ ବଡ଼େଇର ପୁଅ ଆମେ ଜାଣିଛୁ ତାକୁ ହେଲେ କେମିତି ଏ ଲୋକଟି ତାଙ୍କର ମାଂସ ଆମ୍ଭମାନଙ୍କୁ ଖାଇବା ପାଇ ଦେବେ ଆହୁରି ତାଙ୍କ ରକ୍ତ ଆମ୍ଭମାନଙ୍କୁ ପିଇବାକୁ ଦେବେ ଆହୁରି ଏ ତ ଶିକ୍ଷା କଠିନ କିଏ ଏହାକୁ ଗ୍ରହଣ କରିପାରିବ ଏଗୁଡ଼ିକ ସବୁ ଯୀଶୁଙ୍କ ସାମ୍ନାରେ ତାଙ୍କର ମୁଖରେ ଏକା ଲୋକମାନେ ସମାଲୋଚନା କଲେ କିନ୍ତୁ ଯୀଶୁ ତାଙ୍କର ଶିକ୍ଷାରେ ଅଳ୍ପ ବି ପଚଗୁଞ୍ଜା ହେଲେ ନାହିଁ ଯୀଶୁ ସ୍ପଷ୍ଟ ଭାବରେ ଆଜି ଆମ୍ଭମାନଙ୍କୁ କହୁଛନ୍ତି ଅନନ୍ତ ଜୀବନ ପାଇଁ ସବୁଦିନ ବଞ୍ଚିବା ପାଇଁ ନିହାତି ଆମ୍ଭମାନଙ୍କୁ ଦରକାର ଯୀଶୁଙ୍କର ପବିତ୍ର ଶରୀର ଓ ରୁଧିର ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ ତୁମ୍ଭେମାନେ ଯଦି ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ଓ ତାହାଙ୍କ ରକ୍ତପାନ ନ କର ତୁମଠାରେ ଜୀବନ ରହିବ ନାହିଁ ମାନେ ଯେଉଁମାନେ ଆଜିକାଲି ଏମିତି କରୁନାହାନ୍ତି ସେମାନେ ବଞ୍ଚିକି ଥିଲେ ମଧ୍ୟ ମଲା ପରି ଆପଣମାନଙ୍କୁ ନୂଆ ଗୋଟିଏ ଜୀବନ ଦରକାର କି ପରବର୍ତ୍ତୀ ବାକ୍ୟ ଶୁଣନ୍ତୁ ଯେଉଁମାନେ ମୋର ମାଂସ ଭୋଜନ ଆଉ ରକ୍ତପାନ କରନ୍ତି ସେମାନେ ଅନନ୍ତ ଜୀବନ ଲାଭ କରନ୍ତି ଏବଂ ଶେଷ ଦିବସରେ ମୁଁ ସେମାନଙ୍କୁ ଉତ୍ତିତ କରିବି ଆସନ୍ତୁ ପ୍ରାର୍ଥନା କରିବି ଧନ୍ୟ ଧନ୍ୟ ପରମେଶ୍ୱର ସଦାସର୍ବଦା ଭଗବାନଙ୍କ ସଙ୍ଗେ ରହିବା ପାଇଁ ତୁମେ ଦିବ୍ୟ ପ୍ରସାଦ ତୁମେ ସ୍ଥାପନ କର ଧନ୍ୟବାଦ ଯୀଶୁ ଧନ୍ୟବାଦ ଯୀଶୁ ଭଗବାନଙ୍କ ଆଶୀର୍ବାଦ କରନ୍ତୁ ପ୍ରଭୁ ସବୁଦିନ ତୁମର ପବିତ୍ର ଶରୀର ଆଉ ରୁଧିର ଗ୍ରହଣ କରିବା ପାଇଁ ସେ ଅନୁଗ୍ରହ ସେ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦିଅନ୍ତୁ ପରିଣାମୟ ପ୍ରଭୁ ପରମେଶ୍ୱର ବର୍ତ୍ତମାନ ପ୍ରାର୍ଥନାରେ ଥିବା ତୁମର ସନ୍ତାନଗଣ ଆମର ଭାଇ ଭଉଣୀମାନଙ୍କୁ ତୁମ ନାଁରେ ମୁଁ ଆଶୀର୍ବାଦ କରୁଛି ପ୍ରଭୁ
आमर प्रत्येक जन भाई और भौणी मान जो मैंने बर्तमान चाहती जमी सबुदिन पवित्र बलि जग दे कि तुम पवित्र शरीर और रुधिर ग्रहण करने से ही अनुग्रह दिंत सर्वशक्ति परमेश्वर पिता पवित्र समस्त को जय जीशु।